गुड मॉर्निंग स्टूडेंट्स, आज आम केमिस्ट्री विषय किसी पाठ पढ़ा। घर बहुत दिन लॉकडाउन में रही रही बोरिंग हो जाबनी, किसी पाठ पढ़ तुमको ये तुम्हें भी पाठ एंजॉय कर, टाइम भी पास हो। आम केमिस्ट्री विषय पढ़ा पूर्व आग जाना दरकार साइंस कौन। तुम्हें पाने ग्छ देखी इटि गोटे गच्छर ना हूँ साइंस विज्ञान गच्छ। जमी गच्छर विभिन्न प्रकार शाखा प्रशाखा थाए, सेमती साइंस गच्छर विभिन्न प्रकार शाखा प्रशाखा अच्छी। एग्जाम्पल गोटे शाखा है फिजिक्स, आउ गोटे शाखा है केमिस्ट्री, आउ गोटे शाखा है मैथमेटिक्स, आउ गोटे शाखा है बायोलोजी, आउ गोटे शाखा है जिओलोजी, मेडिकल साइंस, एग्रीकल्चर साइंस। एमती आम जमी गोटे गच्छ पढ़ीचे, ये जमी गच्छ हुए ये गच्छर ना हूँ ये गच्छर ना हूँ साइंस, गच्छर ना हूँ साइंस। ये साइंस रे ये फिजिक्स गोटे शाखा ना है फिजिक्स, गोटे शाखा ना है मैथमेटिक्स, आउ गोटे शाखा ना है केमिस्ट्री। ये केमिस्ट्री हूँ ये साइंस गच्छर गोटे शाखा। ये शाखार जमी पोशाखा थाए सेमती केमिस्ट्री आहुरी विभिन्न शाखा अच्छे, फिजिकल केमिस्ट्री, फिजिकल केमिस्ट्री, इनऑर्गानिक केमिस्ट्री, ऑर्गेनिक केमिस्ट्री, इंडस्ट्रियल केमिस्ट्री। जमी ये साइंस गच्छर केमिस्ट्री है गोटे शाखा। ये केमिस्ट्री शाखार ये सब हेल्ले गोटे गोटे प्रशाखा, फिजिकल केमिस्ट्री, इनऑर्गेनिक केमिस्ट्री, ऑर्गेनिक केमिस्ट्री, इंडस्ट्रियल केमिस्ट्री। केमिस्ट्री तेल कौन है गोटे साइंस गोटे ब्रांच, ये गच्छर गोटे ब्रांच। से जस्ट इंग्लीश में कहले आम कौन कह ना केमिस्ट्री इज ए ब्रांच ऑफ साइंस। ए साइंस गोटे ब्रांच इन व्हिच जो थे कि वी स्टडी आम पढ़ा अबाउट विषय रे, कहा विषय पढ़ा ना पदार्थ विषय पढ़िया। पदार्थ को इंग्लीश कौन कहते मैटर, ताल आम केमिस्ट्री क्या क्या विषय पाठ पढ़िया ना गोटे मैटर विषय पाठ पढ़िया, गोटे पदार्थ विषय पाठ पढ़िया। से पदार्थ एवं से पदार्थटा कौथेर तैयारी, से पदार्थर आकार कौन, तार आकृति कौन, तार गठन कौन, तार चरित्र कौन, तार गुण कौन, एवं से पदार्थ भितर कि प्रकार रासायनिक प्रतिक्रिया घटुची से विषय आम पाठ पढ़िया। ताल केमिस्ट्री आम क्या विषय पाठ पढ़िया ना गोटे पदार्थ विषय पाठ पढ़िया, से पदार्थर गुण विषय पाठ पढ़िया, से पदार्थर चरित्र विषय पाठ पढ़िया, से पदार्थ कौ उपादान तैयारी ता विषय पाठ पढ़िया, से पदार्थर आकार विषय पाठ पढ़िया, तार आकृति विषय पाठ पढ़िया, एवं पदार्थर गठन विषय पाठ पढ़िया, एवं से पदार्थ भितर कि प्रकार केमिकल रिएक्शन बा रासायनिक प्रतिक्रिया घटुची आम ता विषय पाठ पढ़िया। ताल आम केमिस्ट्री क्या विषय पाठ पढ़िया पदार्थ, से पदार्थटा कौ उपादान तैयारी, से पदार्थर गुण कौन, से पदार्थर चरित्र कौन, से पदार्थर आकार कौन, से पदार्थर आकृति कौन, से पदार्थर गठन कौन, एवं से पदार्थर कि प्रकार रासायनिक प्रतिक्रिया घटुची आम से विषय पढ़िया। ताल आम केमिस्ट्री क्या विषय पढ़िया केमिस्ट्री इज ए ब्रांच ऑफ साइंस, ब्रांच ऑफ साइंस इन व्हिच माने जो थे कि वी स्टडी माने आमे पाठ पढ़ा अबाउट मैटर, मैटर माने पदार्थ, आमे पदार्थ विषय पढ़िया एंड इट्स
कंपोजिशन कंपोजिशन माने ए पदार्थरा को उपादान रे तयारी हिछ कंपोजिशन कैरेक्टरिस्टिक कैरेक्टरिस्टिक्स माने से पदार्थर चरित्र कोन प्रॉपर्टीज प्रॉपर्टीज माने से पदार्थर गुण कोन शेप शेप माने पदार्थर आकार कोन साइज साइज माने तार आकृति कोन स्ट्रक्चर स्ट्रक्चर माने से पदार्थर गठन कोन एंड द टाइप टाइप्स ऑफ केमिकल रिएक्शन केमिकल रिएक्शन माने की प्रकार रो रासायनिक प्रतिक्रिया घटुची टेक्स प्लेस विदिन इट माने से पदार्थ भितरे की प्रकार रासायनिक प्रतिक्रिया घटुची ता विषय रे पठ पढिया कोन लिखि जे केमिस्ट्री इज ए ब्रांच ऑफ साइंस केमिस्ट्री होची ओटे साइंस रो ओटे ब्रांच इन व्हिच माने जेउ थरे की वी स्टडी आमे पढिबा अबाउट विषय रे का विषय पढिया मैटर विषय पढिया केमिस्ट्री रो हीरो किए ना मैटर पदार्थ विषय पढिया मैटर माने कहला ना पदार्थ एंड इट्स कंपोजिशन ता माने से पदार्थटा को उपादान रे तयार हिछि ताको कोनी कंपोजिशन माने पदार्थटा को उपादान रे तयार हिछि फॉर एग्जांपल माने करो गोटे पदार्थ ला हमरो वाटर वाटर हलाटा पदार्थ एठी को उपादान रे तयार हिछि ना हाइड्रोजन एंड ऑक्सीजन दीटा उपादान एठी अछि गोटे हला उद्गजन गोटे हला अम्लजन सेमदी आमे कहाका बिषय पडिया मैटर एंड इट्स कंपोजिशन कंपोजिशन माने से पदार्थटा को उपादान रे तयार हिछि तार कैरेक्टरिस्टिक से पदार्थर चरित्र कोन तार प्रॉपर्टीज माने तार गुण कोन शेप शेप माने तार आकार कोन साइज साइज माने तार आकृति कोन स्ट्रक्चर स्ट्रक्चर माने से पदार्थर गठन केमिति एंड द टाइप ऑफ माने की प्रकार रो केमिकल रिएक्शन माने रासायनिक प्रतिक्रिया टेक्स प्लेस माने घटुची विदिन इट माने से पदार्थ भितरे की प्रकार रो रासायनिक प्रतिक्रिया घटुची आमे ता विषय रे पाठ पढिया बुझिबेला पिला तार केमिस्ट्री का कोंदी ना केमिस्ट्री इज ए ब्रांच ऑफ साइंस इन व्हिच वी स्टडीज अबाउट मैटर इट्स कंपोजिशन इट्स शेप इट्स साइज इट्स स्ट्रक्चर इट्स कैरेक्टरिस्टिक इट्स प्रॉपर्टीज एंड द टाइप ऑफ केमिकल रिएक्शन टेक प्लेस विदिन द मैटर से पदार्थ भितर कि प्रकार रासायनिक प्रतिक्रिया घटुची ता विषय भी पाठ पढ़िया आमे आगु को जीवा पूर्व आमे टिके किछ मैटर विषय पढ़िया आमे जो केमिस्ट्री पढ़ले केमिस्ट्री आमे कहा विषय पढ़ुचे ना मैटर विषय पदार्थ विषय पढ़ुचे आमे एक्जाक्टली जानिया से मैटरटा कौन पदार्थटा कौन पदार्थ क्या कहते आमे पदार्थ विषय पढ़िया पूर्व आग पदार्थ कौन बुझा दरकार पदार्थ को इंग्लिश से कौन कहती ना मैटर पदार्थ को इंग्लिश से कौन कहती ना मैटर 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 है माने पदार्थ एम ए टी टी आर मैटर आर माने कौन ना पदार्थ पदार्थ आम क्या कहचे मैटर क्या कह पदार्थ क्या कहते जेकोसी जिनस निजर कि ओजन थी एवं जी कि स्थान अधिकार करथ आम पदार्थ कहवा जार निजस्व कि ओजन अच्छे आउ जी कि स्थान अधिकार करे से आम इंग्लीश कहले एनिथिंग ह्विच हाज सम मास मास माने ओजन एनिथिंग जेको जिनस हो से कठिन हो तरल हो गैसीय हो जा हो माने जार कि ओजन अच्छे एवं जी कि स्थान अधिकार स्थान अधिकार करे ताकू आम पदार्थ कहते ताकू मैटर कहते से इंग्लीश कहले एनिथिंग ह्विच हाज सम मास जार किसी मास अच्छे अल्प टिके हो पारे जार किसी मास अच्छे एवं अकुपाय सम स्पेस अकुपाय माने अधिकार करवा स्पेस माने स्थान
जी किसी स्थान अधिकार करे ताकु आमे मैटर कहचे मन रहा एनिथिंग ह्विच हाज सम मास एंड ऑक्युपाय सम स्पेस इज कॉल्ड मैटर इज कॉल्ड माने कहिबा ताकु मैटर कहिबा आउतर कहचि एनिथिंग ह्विच हाज सम मास जहार किसी मास थबो जहार किसी ओजन थबो एंड ऑक्युपाय सम स्पेस ऑक्युपाय माने अधिकार करिबा सम माने किसी स्पेस माने स्थान जे किसी स्थान अधिकार करथबो आमे ता कोन कहया मैटर कहया एनीथिंग व्हिच हैज सम मास एंड ऑक्युपाय सम स्पेस इज कॉल्ड मैटर बुझी पाइल मैटर माने पदार्थ स्पेस माने स्थान ऑक्युपाय माने अधिकार करिबा मास माने ओजन एनीथिंग माने जहार किछि व्हिच हैज सम मास जहार किछि मास थिबो एंड ऑक्युपाय सम स्पेस जे किछि स्पेस अधिकार करथबो ता कोया मैटर फॉर एग्जांपल उदाहरण कोन ना मु बिटे मैटर काहेकि ना मोर निजस किछि ओजन अछि एवं मु किछि स्थान अधिकार करूछि मु आसिया पूर्व एठे एयर थला मु आसला परे एयर पळेला एयर स्थान मु अधिकार कली तमे समस्त जने जने मैटर आम चारि पार्श्वरे आमे जहाँ देखुचे सब गोटे गोटे मैटर आम चारि पार्श्वरे आमे कौन देखुचे ए घर देखुचे ब्लाकबोर्ड देखुचे चक देखुचे डस्टर देखुचे चेयर देखुचे टेबुल देखुचे बेंच देखुचे एसी देखुचे फैन देखुचे ए समस्त किसी ना कि ओजन अच्छे एवं समस्ते कि स्थान अधिकार करें समस्ते हेले गोटे गोटे मैटर ये है आम कठिन पदार्थ विषय कहले तरल पदार्थ विषय कहवा पा पानी किसी ओजन अच्छे पानी ओजन नहीं पानी ओजन अच्छी आती स्थान अधिकार कै धर गोटे बोटल भितर किसी पानी पड़िया से बोटल किसी ओजन लगे ओजनिया लगे तामने तार किसी ओजन अच्छे से बोटल भितर जो शून्य स्थान था से शून्य स्थान को ये पानीटा अकुपाई गला माने भितर जो स्पेस था बोटल भितर से स्पेस को अकुपाई गला किए से पानी तामने पानी किसी पानी हूँ गोटे मैटर मनकर एयर आम धर घर जो गैस रोसे करूचे तार ओजन लगुन गैस सिलिंडर ओजन लगुन ओजन लगुच गैस रिच ओजन अच्छे गैस भितर सिलिंडर भितर शून्य स्थान को सी फिलअप करुचे मनकर बेलून बेलून किसी ओजन ना बेलून भितर आम जो किसी गैस पुरैले बेलून भितर शून्य स्थान को सी अधिकार कला तार निजर कि बहुत कम हो पाए तार निजर कि ओजन अच्छे गछ जिते गछ वृक्ष लता जिते अच्छी समस्त ओजन अच्छी समस्ते किसी स्थान अधिकार करते ये बस ट्रक प्लेन ट्रेन बाइक कार जिते एनिमल रे जिते बार्ड्स रे जिते प्रकार जीवजंतु जिते प्रकार वृक्ष जिते प्रकार पशुपक्षी जिते प्रकार मनीष जिते प्रकार तरल जिनस जिते प्रकार जिते प्रकार पशुपक्षी रे समस्ते हूँ गोटे गोटे पदार्थ कहीं समस्त कि ओजन अच्छी समस्ते कि ना कि स्थान अधिकार करगुड़ा सब है आपको मैटर कहते एग्जाम्पल मुझे यू नहीं आँ कहे यू कर चलो जी जाऊँ गोटे दुई मिनट बसता नहीं पहुँच चेयर टेबुल चक डस्टर एयर वाटर ऑयल ट्रेन प्लेन बसेस बाइक डट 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 एक्सेट्रा ईटीसी आ माने हला एक्सेट्रा माने इत्यादि इत्यादि ये समस्त हेले गोटे गोटे पदार्थ बुझी पाइल पे तमें कौन गोटे गोटे पदार्थ
ଆମ ଆଖିରେ ଯାହା ଦେଖୁଛେ ସବୁ ହେଲା ଗୋଟିଏ ପଦାର୍ଥ। ଯାହା ଆଖିରେ ଦେଖୁଛେ ସେ ପଦାର୍ଥ ବହୁତ ଜିନିଷ ଆମେ ଦେଖିପାରୁନେ ସେ ବି ଗୋଟିଏ ପଦାର୍ଥ। ଆମେ ବାୟୁକୁ ଦେଖିପାରୁନେ ବାୟୁ ଗୋଟିଏ ପଦାର୍ଥ। କିନ୍ତୁ ବହୁ କିଛି ଏକ୍ଜାମ୍ପଲ କିଛି ବ୍ୟତିକ୍ରମ ଅଛି ଆମେ କିଛି ଜିନିଷକୁ ଦେଖୁଛେ ସେ କିନ୍ତୁ ପଦାର୍ଥ ନୁହଁ। କାହାକୁ ଦେଖୁଛେ ଗୋଟିଏ ଲାଇଟ୍ ନେଇ କରୁଛି ବିଜୁଳି ମାରୁଛି ଆମେ ବିଜୁଳିକି ଦେଖୁଛେ କିନ୍ତୁ ସେ ଗୋଟେ ପଦାର୍ଥ ନୁହଁ। କାହିଁକିନା ସେ କିଛି ସ୍ଥାନ ଅଧିକାର କରୁଛି କିନ୍ତୁ ତା'ର ନିଜର ଓଜନ ନାହିଁ। ସେ ଓଜନକୁ ମାପିବା ପାଇଁ ଆମ ପାଖରେ ଯନ୍ତ୍ର ନାହିଁ। ଆମେ ଯେତେବେଳେ ବିଜୁଳିଟା ମାରୁଛି ଲାଇଟନିଂ ହେଉଛି ତାକୁ ଆମେ କେମିତି ଓଜନ କରିବା। କିନ୍ତୁ ଆମେ ଆଖିରେ ଏଇ ମାନେ ଅଧିକାଂଶ ଜିନିଷ 99% ଯାହା ଦେଖୁଛେ ସବୁ ଗୋଟେ ଗୋଟେ ପଦାର୍ଥ ବୁଝିପାରିଲ। ଏବେ ପଢ଼ିବା ପଦାର୍ଥ କେଉଁଥିରେ ତିଆରି ହୋଇଛି। ଏଭ୍ରି ମ୍ୟାଟର ମାନେ ପ୍ରତ୍ୟେକ ପଦାର୍ଥ କେଉଁଥିରେ ତିଆରି ହୋଇଛି। ଲାଷ୍ଟକୁ ସେ ପଦାର୍ଥକୁ ଭାଙ୍ଗି ଭାଙ୍ଗି ଗଲେ ଆମେ କ'ଣ ମିଳିବା ନା ମଲିକୁଲ ମିଳିବ। ମଲିକୁଲ ମାନେ ଅଣୁ। ଅଣୁକୁ ଭାଙ୍ଗିଲେ କ'ଣ ମିଳିବ ନା ପରମାଣୁ। ଏଇ ପଦାର୍ଥକୁ ଭାଙ୍ଗିଲେ ଶେଷକୁ କ'ଣ ମିଳିବ ନା ଅଣୁ ଏବଂ ପରମାଣୁ। ସେକୁ ଇଂଲିଶରେ କହନ୍ତି ମାନେ ଅଣୁ ଏବଂ ଓଡ଼ିଆରେ କହନ୍ତି ଅଣୁ ଏବଂ ପରମାଣୁ ହେଉଛି କ'ଣ ନା ଗୋଟେ ପଦାର୍ଥର ସର୍ବକ୍ଷୁଦ୍ରତମ କଣିକା। ଅଣୁ ପରମାଣୁ ଏମାନେ ହେଉଛନ୍ତି ଗୋଟିଏ ପଦାର୍ଥର ସର୍ବକ୍ଷୁଦ୍ରତମ କଣିକା ଯିଏକି ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ତାହେଲେ ଆମେ ପ୍ରତ୍ୟେକ ପଦାର୍ଥ କେଉଁଥିରେ ତିଆରି ହୋଇଛି ଅଣୁ ଏବଂ ପରମାଣୁ। ଗୋଟିଏ ପଦାର୍ଥକୁ ଭାଙ୍ଗି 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 ନେଲେ ଲାଷ୍ଟକୁ କ'ଣ ମିଳିବ ନା ଅଣୁ ଏବଂ ପରମାଣୁ ମିଳିବ। ଯେମିତି ଗୋଟେ କାନ୍ଥକୁ ଭାଙ୍ଗିଲେ କାନ୍ଥର ବେସିକ୍ ଷ୍ଟ୍ରକ୍ଚର କ'ଣ କେଉଁଥିରେ ତିଆରି ହୋଇଛି ଇଟା ନା ନାଇଁ ବେସିକ୍ ୟୁନିଟ୍ଟା କ'ଣ କାନ୍ଥ ନା ଇଟା। ସେମିତି ଇଟାକୁ ଲାଷ୍ଟକୁ ଭାଙ୍ଗିଲେ କ'ଣ ମିଳିବ ସେଇ ଅଣୁ ଏବଂ ପରମାଣୁ। ଅଣୁକୁ ଇଂଲିଶରେ କହନ୍ତି ମଲିକୁଲ ଏବଂ ପରମାଣୁକୁ ଇଂଲିଶରେ କହନ୍ତି ଆଟମ୍। ପ୍ରତ୍ୟେକ ପଦାର୍ଥ ତାହେଲେ ଆଟମ୍ ଏବଂ ମଲିକୁଲରେ ତିଆରି ହୋଇଛି। ସେ ଆଟମ୍ଟା କ'ଣ ଆମେ ଏବେ ସେ ବିଷୟରେ ପଢ଼ିବା। ସେ ଆଟମ୍ଟା କ'ଣ ଆଟମ୍ ମାନେ ହେଲା ପରମାଣୁ। ଆଟମ୍ କାହାକୁ କହନ୍ତି ପରମାଣୁ କାହାକୁ କହନ୍ତି ନା ପରମାଣୁ ହେଉଛି ଗୋଟିଏ ପଦାର୍ଥର ସର୍ବକ୍ଷୁଦ୍ରତମ କଣିକା ଯିଏକି ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ ତାକୁ ଇଂଲିଶରେ କହନ୍ତି ଆଟମ୍। ଆଟମ୍ ମାନେ ହେଲା ପରମାଣୁ। ପରମାଣୁ କାହାକୁ କହନ୍ତି ନା ପରମାଣୁ ହେଉଛି ଗୋଟିଏ ପଦାର୍ଥର ସର୍ବକ୍ଷୁଦ୍ରତମ କଣିକା ଯିଏକି ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ। ସେକୁ ଇଂଲିଶରେ କହିଲେ ଆଟମ୍ ଇଜ୍ ଦ ପରମାଣୁ ହେଉଛି ସ୍ମଲେଷ୍ଟ ପାର୍ଟିକିଲ୍। ସ୍ମଲ୍ ସ୍ମଲର୍ ସ୍ମଲେଷ୍ଟ କ୍ଷୁଦ୍ର କ୍ଷୁଦ୍ରତର କ୍ଷୁଦ୍ରତମ ସ୍ମଲେଷ୍ଟ ପାର୍ଟିକିଲ୍। ପାର୍ଟିକିଲ୍ ମାନେ କଣିକା। ଏଇ ପରମାଣୁ ହେଉଛି ଗୋଟିଏ ପଦାର୍ଥର ସର୍ବକ୍ଷୁଦ୍ରତମ କଣିକା ହୁଇଚ୍ ମାନେ ଯିଏକି ଟେକ୍ ପାର୍ଟ ମାନେ ଭାଗ ଦିଏ ବା ଅଂଶଗ୍ରହଣ କରେ ଇନ୍ କେମିକାଲ୍ ରିଆକ୍ସନ୍। ହୁଇଚ୍ କ୍ୟାନ୍ ଟେକ୍ ପାର୍ଟ ଇନ୍ କେମିକାଲ୍ ରିଆକ୍ସନ୍। କେମିକାଲ୍ ରିଆକ୍ସନ୍ ମାନେ ରାସାୟନିକ ପ୍ରତିକ୍ରିୟାରେ ମାନେ କିଛି ଆଟମ୍ ଅଛନ୍ତି ରାସାୟନିକ ପ୍ରତିକ୍ରିୟା ଭାଗ ନିଅନ୍ତି ଆଉ କିଛି ଆଟମ୍ ଅଛନ୍ତି ରାସାୟନିକ ପ୍ରତିକ୍ରିୟା ଭାଗ ନିଅନ୍ତିନି। ମୁଁ ସେଥିପାଇଁ ଲେଖାଇଛି ହୁଇଚ୍ କ୍ୟାନ୍ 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 ମାନେ ନେଇପାରନ୍ତି ନ ନେଇ ବି ପାରନ୍ତି। ତାହେଲେ ପରମାଣୁ କାହାକୁ କହନ୍ତି ନା ପରମାଣୁ ହେଉଛି ଗୋଟିଏ ପଦାର୍ଥର ସର୍ବକ୍ଷୁଦ୍ରତମ କଣିକା ଯିଏକି ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ ବା ନେଇ ନପାରେ। ସେଆକୁ ଇଂଲିଶରେ କହିଲେ ଆଟମ୍ ଇଜ୍ ଦ ସ୍ମଲେଷ୍ଟ ପାର୍ଟିକିଲ୍ ଅଫ୍ ମ୍ୟାଟର୍। ଆଟମ୍ ହେଉଛି ପଦାର୍ଥ ଅଫ୍ ମ୍ୟାଟର୍ ମାନେ ପଦାର୍ଥର ସ୍ମଲେଷ୍ଟ ପାର୍ଟିକିଲ୍ ମାନେ ସର୍ବକ୍ଷୁଦ୍ରତମ କଣିକା ହୁଇଚ୍ ଯିଏକି ଟେକ୍ ପାର୍ଟ ମାନେ ଭାଗ ନିଏ ଇନ୍ କେମିକାଲ୍ ରିଆକ୍ସନ୍। ହୁଇଚ୍ କ୍ୟାନ୍ ଟେକ୍ ପାର୍ଟ ଇନ୍ କେମିକାଲ୍ ରିଆକ୍ସନ୍ ମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇପାରେ ବା ନ ନେଇପାରେ। ସେମିତି ଆଟମ୍ ଭଳି ମଲିକୁଲ ମାନେ ହେଲା ଅଣୁ। ମଲିକୁଲ ମାନେ କ'ଣ ହେଲା ନା ଅଣୁ। ଆଟମ୍ ପରି ମଲିକୁଲ ମଧ୍ୟ ଗୋଟିଏ ପଦାର୍ଥର ସର୍ବକ୍ଷୁଦ୍ରତମ କଣିକା। ଯେମିତି ଗୋଟେ ପଦାର୍ଥକୁ ଭାଙ୍ଗିଲେ କ'ଣ ମିଳିବ ନା ମଲିକୁଲ। ମଲିକୁଲକୁ ଭାଙ୍ଗିଲେ କ'ଣ ମିଳିବ ଆଟମ୍ ମିଳିବ। ଏ ଆଟମ୍ ବି ଗୋଟିଏ ପଦାର୍ଥର ସର୍ବକ୍ଷୁଦ୍ରତମ କଣିକା ଏ ମଲିକୁଲ ମଧ୍ୟ ଗୋଟିଏ ପଦାର୍ଥର ସର୍ବକ୍ଷୁଦ୍ରତମ କଣିକା ନା ନାଇଁ। ତାହେଲେ ମଲିକୁଲ କାହାକୁ କହନ୍ତି ନା ଆଟମ୍ର ଡେଫିନେସନ୍ ଯାହା ମଲିକୁଲର ଡେଫିନେସନ୍ ସେଇଆ ଟିକିଏ ଡିଫରେନ୍ସ ଅଛି। ଆଟମ୍ ହେଉଛି ଗୋଟିଏ ପଦାର୍ଥର ସର୍ବକ୍ଷୁଦ୍ରତମ କଣିକା। ମଲିକୁଲ ମଧ୍ୟ ହେଉଛି ଗୋଟିଏ ପଦାର୍ଥର ସର୍ବକ୍ଷୁଦ୍ରତମ କଣିକା। ଆଟମ୍ ମଧ୍ୟ କେମିକାଲ୍ ରିଆକ୍ସନ୍ରେ ଭାଗ ନିଏ ମଲିକୁଲ ମଧ୍ୟ କେମିକାଲ୍ ରିଆକ୍ସନ୍ରେ ଭାଗ ନିଅନ୍ତି। ବା ସେକୁ ଇଂଲିଶରେ କହିଲେ ଆଟମ୍ ଇଜ୍ ଦ ସ୍ମଲେଷ୍ଟ ପାର୍ଟିକିଲ୍ ଅଫ୍ ମ୍ୟାଟର୍ ମଲିକୁଲ ଇଜ୍ ଅଲ୍ସୋ ସ୍ମଲେଷ୍ଟ ପାର୍ଟିକିଲ୍ ଅଫ୍ ମ୍ୟାଟର୍। ଆଟମ୍ ଟେକ୍ ପାର୍ଟ ଆଟମ୍ କ୍ୟାନ୍ ଟେକ୍ ପାର୍ଟ ଇନ୍ କେମିକାଲ୍ ରିଆକ୍ସନ୍ ମଲିକୁଲ ଅଲ୍ସୋ କ୍ୟାନ୍ ଟେକ୍ ପାର୍ଟ ଇନ୍ କେମିକାଲ୍ ରିଆକ୍ସନ୍। ଆଟମ୍ ମଧ୍ୟ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି ମଲିକୁଲ ମଧ୍ୟ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଅନ୍ତି। କିନ୍ତୁ ଡିଫରେନ୍ସ ବେସିକ୍ ଡିଫରେନ୍ସ ଆଙ୍କ ଭିତରେ କ'ଣ ନା ଆଟମ୍ ମାନେ ମୁକ୍ତ ଭାବରେ ରହିପାରନ୍ତି ବା ନ ରହିପାରନ୍ତି।
କିଛି ଆଟମ୍ ଅଛନ୍ତି ମୁକ୍ତ ଭାବରେ, ମାନେ ମୁକ୍ତ ଭାବରେ ମାନେ ଏକୁଟିଆ ଏକୁଟିଆ ରହିବେ, ସେ ରସାୟନିକ ପ୍ରତିକ୍ରିୟାରେ ଭାଗ ନେବେନି, କାହା ସାଙ୍ଗରେ ମିଶିବେନି, ସେ ଏକୁଟିଆ ରହିବେ। କିନ୍ତୁ ମଲିକୁଲ ମାନେ ସବୁବେଳେ ମୁକ୍ତ ଭାବରେ ରହନ୍ତି। ବୁଝିପାରିଲ ଡିଫରେନ୍ସ କ'ଣ ନା, କିଛି ଆଟମ୍ ମୁକ୍ତ ଭାବରେ ବା ଏକୁଟିଆ ରହନ୍ତି, ଆଉ କିଛି ଆଟମ୍ ମିଶିକି ରହନ୍ତି। ବୁଝିପାରିଲ, କିଛି ଆଟମ୍ ଏକୁଟିଆ ରହନ୍ତି ବା ମୁକ୍ତ ଭାବରେ ରହନ୍ତି, ତାକୁ ଇଂଲିଶରେ କହନ୍ତି ଫ୍ରିଲି, ହେଲା ଫ୍ରିଲି ଏକ୍ଜିଷ୍ଟାନ୍ସ, ମାନେ ଏକ୍ଜିଷ୍ଟ ମାନେ ରହିବା, ଫ୍ରିଲି ମାନେ ମୁକ୍ତ ଭାବରେ ରହନ୍ତି, ମାନେ ଏକୁଟିଆ ରହିପାରନ୍ତି ଏଲୋନ। ଆଉ କିଛି ଆଟମ୍ ଅଛନ୍ତି ସେ ଏକୁଟିଆ ରହିପାରିବେ ନାହିଁ, ସେ କିଛି ଆଟମ୍ ସହିତ ମିଶିକି ରହିବେ। ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ ହେଲା ହାଇଡ୍ରୋଜେନ୍ ଗୋଟିଏ ଆଟମ୍, ଇଏ ଗୋଟେ ଆଟମ୍, ସେ ଏକୁଟିଆ ରହିପାରିବନି। ଆମ ବାୟୁମଣ୍ଡଳରେ ଯେତେ ହାଇଡ୍ରୋଜେନ୍ ଅଛି ବା ଉଦ୍ଜାନ ଅଛି ସମସ୍ତେ H2 ଆକାରରେ, ଆକୁ କହନ୍ତି ଆଟମ୍, ଆକୁ କହନ୍ତି ମଲିକୁଲ, ଗୋଟାଏ ହେଲେ ଆଟମ୍, ଏକରୁ ଅଧିକା ହେଲେ ମଲିକୁଲ। ଆମେ କେମିତି ଜାଣିବା କିଏ ଆଟମ୍ କିଏ ମଲିକୁଲ? ଇଏ ହେଲା ଆଟମ୍, ଇଏ ହେଲା ମଲିକୁଲ, ଇଏ ହେଲା ମଲିକୁଲ, ଇଏ ହେଲା ଆଟମ୍, ଇଏ ହେଲା ମଲିକୁଲ, ଗୋଟେ ହେଲେ ଆଟମ୍, ଏକରୁ ଅଧିକା ହେଲେ ମଲିକୁଲ, ଇଏ ହେଲା ଆଟମ୍, ଇଏ ହେଲା ମଲିକୁଲ, ଇଏ ହେଲା ଆଟମ୍, ଇଏ ହେଲା ମଲିକୁଲ, ଇଏ ହେଲା ଆଟମ୍, ଇଏ ଗୋଟେ ଅଛି ସୋଡ଼ିୟମ୍, ଇଏ ହେଲା ଆଟମ୍, କ୍ୟାଲସିୟମ୍, ଇଏ ଗୋଟିଏ ଆଟମ୍, ବୋରନ୍, ଇଏ ହେଲା ଗୋଟେ ଆଟମ୍, S8 ଇଏ ହେଲା ଗୋଟେ ମଲିକୁଲ, ଏକରୁ ଅଧିକା ଅଛନ୍ତି ଆଟା ଅଛନ୍ତି, P4 ଇଏ ଗୋଟେ ମଲିକୁଲ, ଏକରୁ ଅଧିକା ରହିଲେ ମଲିକୁଲ। ସେମିତି କିଛି ଆଟମ୍ ଏକୁଟିଆ ରହିପାରନ୍ତି, ମାନେ ଇଣ୍ଡିପେଣ୍ଡେଣ୍ଟଲି, ମାନେ ଫ୍ରିଲି ମୁକ୍ତ ଭାବରେ, ମାନେ ଏକୁଟିଆ, କାହା ସହ ମିଶିବେନି, ସେ ରହିବେ ଏକୁଟିଆ ରହିବେ। ଆଉ କିଛି ଆଟମ୍ ଅଛନ୍ତି ସେ ଏକୁଟିଆ ରହିପାରିବେ ନାହିଁ। ଫର୍ ଏକ୍ଜାମ୍ପଲ୍, ଇଏ ହେଲା ନିଷ୍କ୍ରିୟ ଗ୍ୟାସ୍, କିଏ ହେଲା ନିଷ୍କ୍ରିୟ ଗ୍ୟାସ୍, କିଏ ହେଲେ ହିଲିୟମ୍, ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଜେନନ୍ ଏବଂ ରାଡନ୍, ଏମାନେ ହେଲେ ନିଷ୍କ୍ରିୟ ଗ୍ୟାସ୍। ନିଷ୍କ୍ରିୟକୁ ଇଂଲିଶରେ କହନ୍ତି ଇନର୍ଟ, ମାନେ ନୋ ରିଆକ୍ସନ୍, ଏମାନେ କାହା ସହିତ ରିଆକ୍ସନ୍ କରନ୍ତିନି। ଏମାନେ ସାଧୁ ମୁନି ଋଷିଙ୍କ ଭଳିଆ, ମୁନି ଋଷିଙ୍କ କାହା ଭଳିଆ ରିଆକ୍ସନ୍ କରନ୍ତି? ତୁମକୁ ଯଦି ଗୋଟେ ଚାପଟ ପକେଇଲେ ଦୁଇ ଚାପଟ ପକେଇବ ନା? ଋଷିମୁନି କ'ଣ ତୁମ ଭଳିଆ ଗୋଟେ ଚାପଟ ପକେଇଲେ ଦୁଇ ଚାପଟ ପକାନ୍ତି? ନାହିଁ, ସେମାନେ ନିଷ୍କ୍ରିୟ, ନୋ ରିଆକ୍ସନ୍, ସେମାନେ କେବେ ରିଆକ୍ସନ୍ କରନ୍ତିନି। ସେ ଗାନ୍ଧୀବାଦୀ, ସେମାନେ ସବୁ ଗାନ୍ଧୀବାଦୀ, ଗୋଟେ ଚାପଟା ଦେଖିଲେ ଗାଲ ମାଇଲେ ଆଉ ଗୋଟେ ଗାଲ ଦେଖେଇବେ। ସେମିତି ଏଇମାନେ କେବେ ରିଆକ୍ସନ୍ କରନ୍ତିନି, ଇଏ ସବୁବେଳେ ଏକୁଟିଆ ରୁହନ୍ତି, ଏମାନେ ସମସ୍ତେ ଏକୁଟିଆ ରୁହନ୍ତି। କାହିଁକି ଏକୁଟିଆ ରୁହନ୍ତି ନା, ଏମାନଙ୍କର ବହିଷ୍ଠ କକ୍ଷରେ 8 ଲେଖା ଇଲେକ୍ଟ୍ରୋନ୍ ଅଛନ୍ତି। ଯେଉଁ ଆଟମ୍ର ବହିଷ୍ଠ କକ୍ଷରେ 8 ଲେଖା ଇଲେକ୍ଟ୍ରୋନ୍ ଥିବେ ସେମାନେ ଆଉ ରିଆକ୍ସନ୍ କରନ୍ତି ନାହିଁ, ସେମାନେ ଏକୁଟିଆ ରୁହନ୍ତି। ସେଥିପାଇଁ ଏମାନେ ଏ ଆଟମ୍ ମାନେ ମାନେ କ'ଣ ଫ୍ରିଲି ରୁହନ୍ତି, ଏଲୋନ୍, ଏକୁଟିଆ ରହିବେ, କାହା ସହ ରିଆକ୍ସନ୍ କରିବେନି। ଆଉ କିଛି ଆଟମ୍ ଅଛନ୍ତି ସେମାନେ ଏକୁଟିଆ ରହିପାରିବେନି, ସେମାନେ ମିଶିକି ରହିବେ। ଫର୍ ଏକ୍ଜାମ୍ପଲ୍ ହାଇଡ୍ରୋଜେନ୍, ହାଇଡ୍ରୋଜେନ୍ ଗୋଟିଏ ଆଟମ୍, ତା'ର ପରମାଣୁ କ୍ରମାଙ୍କ ହେଲା 1। ହାଇଡ୍ରୋଜେନ୍ର ପରମାଣୁ କ୍ରମାଙ୍କ କେତେ? 1। ପରମାଣୁ କ୍ରମକୁ ଇଂଲିଶରେ କହନ୍ତି ଆଟମିକ୍ ନମ୍ବର, ତା'ର ଆଟମିକ୍ ନମ୍ବର ହେଲା 1। ମାନେ ଯେଉଁ ଆଟମ୍ର ପରମାଣୁ କ୍ରମାଙ୍କ ଯେତିକି ତା'ର ଇଲେକ୍ଟ୍ରୋନ୍ ସଂଖ୍ୟା ସେତିକି। ମନେକର ହାଇଡ୍ରୋଜେନ୍ ତା'ର ପରମାଣୁ କ୍ରମାଙ୍କ 1, ତା'ର ଗୋଟିଏ ଇଲେକ୍ଟ୍ରୋନ୍ ଅଛି। ଆଉ ଗୋଟିଏ ହାଇଡ୍ରୋଜେନ୍, ତା'ର ମଧ୍ୟ ପରମାଣୁ କ୍ରମାଙ୍କ 1, ତା'ର ମଧ୍ୟ ଗୋଟିଏ ଇଲେକ୍ଟ୍ରୋନ୍ ଅଛି। ଆର ଗୋଟିଏ ଇଲେକ୍ଟ୍ରୋନ୍ ଅଛି, ଆର ଗୋଟିଏ ଇଲେକ୍ଟ୍ରୋନ୍ ଅଛି। ଇଏ ପ୍ରତ୍ୟେକ ଆଟମ୍ ମାନେ ଚାହାନ୍ତି ତାଙ୍କ ନିକଟରେ ଥିବା ନିଷ୍କ୍ରିୟ ଗ୍ୟାସ୍ର ରୂପକୁ ଧାରଣ କରିବା ପାଇଁ। ହାଇଡ୍ରୋଜେନ୍ ହେଉଛି ଆଟମ୍, ତା ପାଖରେ କିଏ ଅଛି? ହିଲିୟମ୍, ହିଲିୟମ୍ର ପରମାଣୁ କ୍ରମାଙ୍କ ହେଲା 2, ଆର ଦୁଇଟା ଇଲେକ୍ଟ୍ରୋନ୍ ଅଛି, ଆର ଗୋଟିଏ ଇଲେକ୍ଟ୍ରୋନ୍ ଅଛି, ଆର ଦୁଇଟା ଇଲେକ୍ଟ୍ରୋନ୍ ଅଛି। ଇଏ ଭଗବାନ ଡକୁଛି, ହେ ଭଗବାନ ମୋର ଗୋଟିଏ ଇଲେକ୍ଟ୍ରୋନ୍ ଅଛି, ମୋତେ ଯଦି ଆଉ ଗୋଟିଏ ଇଲେକ୍ଟ୍ରୋନ୍ ମିଳିଯିବ ମୁଁ ତାହେଲେ ମୋ ଦୁଇଟା ହୋଇଯିବ, ମୁଁ ହିଲିୟମ୍ର ରୂପକୁ ଧାରଣ କରିବି। ସେଥିପାଇଁ ଇଏ ହେଲା ଅନ୍ଷ୍ଟେବୁଲ୍, ଇଏ ଷ୍ଟେବୁଲ୍ ନୁହଁ, ଇଏ ଏକୁଟିଆ ରହିପାରିବନି, କାହିଁକିନା ଆର ବହିଷ୍ଠ କକ୍ଷରେ 8 ଇଲେକ୍ଟ୍ରୋନ୍ ନାହିଁ ବା ନିକଟରେ ଥିବା ନିଷ୍କ୍ରିୟ ଗ୍ୟାସ୍ ରୂପକୁ ଧାରଣ କରେନି। ଆର ଗୋଟିଏ ଇଲେକ୍ଟ୍ରୋନ୍ ଅଛି, ଆର ଗୋଟିଏ ଇଲେକ୍ଟ୍ରୋନ୍ ଅଛି। ଇଏ ଆକୁ କହିଲା ହାଇଡ୍ରୋଜେନ୍, ଦେଖ ତୁ ହାଇଡ୍ରୋଜେନ୍କୁ ମୁଁ ହାଇଡ୍ରୋଜେନ୍, ଆମେ ଭାଇ ଭାଇ, ତୁ ବି ଦୁଃଖରେ ଅଛୁ ମୁଁ ବି ଦୁଃଖରେ ଅଛି, ଗୋଟେ କାମ କର, ତୁ ତୋ ଇଲେକ୍ଟ୍ରୋନ୍ଟା ଦେ ମୁଁ ମୋ ଇଲେକ୍ଟ୍ରୋନ୍ ଦେଉଛି, ଆମେ ମିଶି ଗୋଟେ ବନ୍ଧୁ ବାନ୍ଧିବା। ଯେତେବେଳେ ମୋର ଦରକାର ହେବ ଏ ଦୁଇଟାକ ଇଲେକ୍ଟ୍ରୋନ୍ ନେଇକି ମୁଁ କହିବି ମୁଁ ହିଲିୟମ୍ ହୋଇଗଲି, ଯେତେବେଳେ ତୋର ଦରକାର ହେବ ତୁ ଏ ଦୁଇଟା ଇଲେକ୍ଟ୍ରୋନ୍ ନେଇ ତୁ କହିବୁ ମୁଁ ବି ହିଲିୟମ୍ ହୋଇଗଲି, ତୁ ବି ସୁଖରେ ରହିବୁ ମୁଁ ବି ସୁଖରେ ରହିବି। ଦେଖ ଏଇଠି ଗୋଟିଏ ହାଇଡ୍ରୋଜେନ୍ ଆଉ ଗୋଟିଏ ହାଇଡ୍ରୋଜେନ୍ ସହିତ ମିଶିକିରି H2 ଆକାରରେ ରହିଲେ, ମାନେ ଉଦ୍ଜାନ ଏକୁଟିଆ ରହିପାରିବନି, ସେ ସବୁବେଳେ ମିଶିକି ରହିବ। ବୁଝିପାରିଲ? ଆରେ ବୁଝିଲ ନା ବୁଝିଲନି? ଆମ ବାୟୁମଣ୍ଡଳରେ ଯେତେ ଉଦ୍ଜାନ ଅଛି, ଯେତେ ହାଇଡ୍ରୋଜେନ୍ ଅଛି, ସମସ୍ତେ H2 ଆକାରରେ ଅଛନ୍ତି, କେହି H ଆକାରରେ ନାହାନ୍ତି। ଇଏ ହେଲା ଆଟମ୍, ଇଏ ହେଲା ଆଟମ୍, ଇଏ ହେଲା ମଲିକୁଲ, ଇଏ ହେଲା ଗୋଟେ ଅଛି, ଇଏ ହେଲା ଆଟମ୍, ଇଏ ହେଲା ଆଟମ୍, ଇଏ ହେଲା ମଲିକୁଲ। ବୁଝିପାରୁଛ? ମୁଁ କହିଲି ଏ ଆଟମ୍ ମାନେ ଯେତେ ନିଷ୍କ୍ରିୟ ଗ୍ୟାସ୍ ଅଛନ୍ତି
ସମସ୍ତେ ଏକୁଟିଆ ରହନ୍ତି କିନ୍ତୁ ହାଇଡ୍ରୋଜେନ୍ ଏକୁଟିଆ ରହିପାରିବନି ସବୁବେଳେ ଆଉ ଗୋଟେ ହାଇଡ୍ରୋଜେନ୍ ସହିତ ମିଶିକରି ଏଚ୍ ଟୁ ଆକାର ରହିବ ସେମିତି ଗୋଟିଏ ଅକ୍ସିଜେନ୍ ଆଉ ଗୋଟେ ଅକ୍ସିଜେନ୍ ସହିତ ମିଶିକରି ଓ ଟୁ ଆକାର ରହିବ ସେମିତି ଗୋଟିଏ ନାଇଟ୍ରୋଜେନ୍ ଆଉ ଗୋଟିଏ ନାଇଟ୍ରୋଜେନ୍ ସହିତ ମିଶିକରି ଏନ୍ ଟୁ ଆକାର ରହିବ ଏମାନେ ଏକୁଟିଆ ରହିପାରନ୍ତି ନାହିଁ ସେଥିପାଇଁ ମୁଁ କହିଲି ଆଟମ୍ କାହା କୁହନ୍ତି ନା ଆଟମ୍ ହେଉଛି ଗୋଟିଏ ପଦାର୍ଥର ସର୍ବକ୍ଷୁଦ୍ରତମ କଣିକା ଯିଏକି ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇପାରେ ନ ନେଇପାରେ ଏବଂ କିଛି ଆଟମ୍ ଅଛନ୍ତି ସେମାନେ ଏକୁଟିଆ ରହିବେ ବା ଫ୍ରିଲି ରହିବେ ଆଉ କିଛି ଆଟମ୍ ଅଛନ୍ତି ସେମାନେ ଏକୁଟିଆ ରହିପାରିବେନି ସେମାନେ ମିଶିକି ରହିବେ ଏହାକୁ କୁହନ୍ତି ଆଟମ୍ ସେକୁ ଇଂଲିଶରେ କହିଲେ ଆଟମ୍ ଇଜ୍ ଦ ସ୍ମଲେଷ୍ଟ ପାର୍ଟିକିଲ୍ ଅଫ୍ ମ୍ୟାଟର୍ ଆଟମ୍ ହେଉଛି ଗୋଟିଏ ପଦାର୍ଥର ସର୍ବକ୍ଷୁଦ୍ରତମ କଣିକା ହ୍ୱିଚ୍ କ୍ୟାନ୍ ଯିଏକି ନେଇପାରେ ଓ ଟେକ୍ ପାର୍ଟ ମାନେ ଅଂଶଗ୍ରହଣ କରେ ଇନ୍ କେମିକାଲ୍ ରିଆକ୍ସନ୍ ମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇପାରେ ବା ନ ନେଇପାରେ ଆଣ୍ଡ ହ୍ୱିଚ୍ ମେ ଅର୍ ମେ ନଟ୍ ମେ ମାନେ ରହିବା ମେ ଅର୍ ମେ ନଟ୍ ଏକ୍ଜିଷ୍ଟ ମେ ଅର୍ ମେ ନଟ୍ ଏକ୍ଜିଷ୍ଟ ଫ୍ରିଲି ମାନେ କିଛି ଆଟମ୍ ଅଛନ୍ତି ଫ୍ରିଲି ଏକ୍ଜିଷ୍ଟ ମାନେ ରହିବା ଫ୍ରିଲି ମାନେ ମୁକ୍ତ ଭାବରେ ବା ଏକୁଟିଆ କିଛି ଆଟମ୍ ଅଛନ୍ତି ଏକୁଟିଆ ମାନେ ଫ୍ରିଲି ରହିପାରିବେ ଏକୁଟିଆ ରହିବେ ଆଉ କିଛି ଆଟମ୍ ଅଛନ୍ତି ସେମାନେ ଏକୁଟିଆ ରହିପାରିବେନି ମୁଁ ସେଥିପାଇଁ ତାକୁ କହୁଛି ହ୍ୱିଚ୍ ମେ ଅର୍ ମେ ନଟ୍ ମେ ମାନେ ରହିପାରନ୍ତି ବା ମେ ନଟ୍ ବା ନ ରହିପାରନ୍ତି କିଛି ଆଟମ୍ ଅଛନ୍ତି ଏକୁଟିଆ ରହିବେ ଆଉ କିଛି ଆଟମ୍ ଅଛନ୍ତି ଏକୁଟିଆ ରହିପାରିବେନି ହ୍ୱିଚ୍ ମେ ଅର୍ ମେ ନଟ୍ ଏକ୍ଜିଷ୍ଟ ଫ୍ରିଲି ଆକୁ କୁହନ୍ତି ଆଟମ୍ ମଲିକୁଲ କ'ଣ ନା ମଲିକୁଲ ମଧ୍ୟ ଆଟମ୍ ଭଳି ମଲିକୁଲ ମଧ୍ୟ ଗୋଟିଏ ପଦାର୍ଥର ସର୍ବକ୍ଷୁଦ୍ରତମ କଣିକା ଯିଏକି ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇପାରେ ନ ନେଇପାରେ ବଟ୍ ମଲିକୁଲ ଅଲୱେଜ୍ ଏକ୍ଜିଷ୍ଟ ଫ୍ରିଲି ମଲିକୁଲ ମାନେ ସବୁବେଳେ ଫ୍ରିଲି ରହନ୍ତି କାହିଁକି ନା ଦେଖ ଇଏ ଗୋଟିଏ ହାଇଡ୍ରୋଜେନ୍ ଏକୁଟିଆ ରହିପାରୁନଥିଲା ଇଏ ଆଉ ଗୋଟେ ହାଇଡ୍ରୋଜେନ୍ ସହିତ ମିଶିଲା ମାନେ ଆର୍ ବି ଦୁଇଟା ହୋଇଗଲା ଆର୍ ବି ଦୁଇଟା ହୋଇଗଲା ଇଏ ଦୁଇଟା ଆଟମ୍ ମିଶିକିରି ମଲିକୁଲ ହେଲେ ତାହେଲେ ମଲିକୁଲ ଖୁସି ରହିଲା ଇଏ କାଇଁ ରିଆକ୍ସନ୍ କରିବ ମାନେ ଆର କ'ଣ ଗୋଟିଏ ହାଇଡ୍ରୋଜେନ୍ ଅନଷ୍ଟେବୁଲ୍ ଥିଲା ସେ ଏକୁଟିଆ ତା'ର ବହିଷ୍ଠ କକ୍ଷରେ ଦୁଇଟା ଇଲେକ୍ଟ୍ରୋନ୍ ନଥିଲା ଇଏ ଯେତେବେଳେ ଗୋଟିଏ ହାଇଡ୍ରୋଜେନ୍ ଆଉ ଗୋଟେ ହାଇଡ୍ରୋଜେନ୍ ସହିତ ମିଶିଲା ଆର୍ ବି ଦୁଇଟା ହୋଇଗଲା ଆର୍ ବି ଦୁଇଟା ହୋଇଗଲା ଇଏ ଗୋଟେ ହାଇଡ୍ରୋଜେନ୍ ଆଉ ଗୋଟେ ହାଇଡ୍ରୋଜେନ୍ ମିଶିକିରି ଏଚ୍ ଟୁ ହେଲା ତା'ମାନେ କ'ଣ ଇଏ ବି ଖୁସି ରହିଥିଲା ଇଏ ବି ଖୁସି ରହିଲା ତା'ମାନେ କ'ଣ ଏଚ୍ ଏଚ୍ ମିଶିକିରି ଏଚ୍ ଟୁ ମାନେ ଇଏ ମାନେ ଇଏ ଖୁସି ରହିଲା ତାହେଲେ ଇଏ କାହିଁ ରିଆକ୍ସନ୍ କରିବ ଆଟମ୍ ମାନେ ଯେଉଁ ଆଟମ୍ ମାନେ ଏକୁଟିଆ ରହିପାରନ୍ତି ନାହିଁ ସେମାନେ ମିଶିକିରି ମଲିକୁଲ ହୁଅନ୍ତି ମଲିକୁଲ ସବୁ ସଦାସର୍ବଦା ଖୁସି ରହିଲା ଆଟମ୍ ଏବଂ ମଲିକୁଲ ଭିତରେ ଡିଫରେନ୍ସ କ'ଣ ନା ଆଟମ୍ ହେଉଛି କିଛି ଆଟମ୍ ଅଛନ୍ତି ଏକୁଟିଆ ରହିବେ ଆଉ କିଛି ଆଟମ୍ ଅଛନ୍ତି ସେମାନେ ମିଶିକି ରହିବେ କିନ୍ତୁ ମଲିକୁଲ ମାନେ ସବୁବେଳେ ଏକୁଟିଆ ରହିବେ କାହିଁକି ନା ଆଟମ୍ ମିଶିକି ହେଲା ମଲିକୁଲ ଫେରେ ମଲିକୁଲ କାହା ସହିତ ରିଆକ୍ସନ୍ ମଲିକୁଲ କାହିଁ ଖୁସି ନ ହେବ ବୁଝିପାରୁଛ ତ ଇଏ ଏକୁଟିଆ ରହିପାରୁନଥିଲା ଇଏ ବି ଏକୁଟିଆ ରହିପାରୁନଥିଲା ଦୁଇ ଜଣ ମିଶିଗଲେ ମିଶିକି ହେଲା ଏଚ୍ ଟୁ ଇଏ ବି ଖୁସି ରହିଲା ଇଏ ବି ଖୁସି ରହିଲା ଇଏ ବି ଖୁସି ରହିଲା ବୁଝିପାରୁଛନ୍ତି ତ ସେହିପରି ମଲିକୁଲ ଇଜ୍ ଦ ସ୍ମଲେଷ୍ଟ ପାର୍ଟିକିଲ୍ ଅଫ୍ ମ୍ୟାଟର୍ ମଲିକୁଲ ହେଉଛି ବା ଅଣୁ ହେଉଛି ଗୋଟିଏ ପଦାର୍ଥର ସର୍ବକ୍ଷୁଦ୍ରତମ କଣିକା ହ୍ୱିଚ୍ ଯିଏକି କ୍ୟାନ୍ ଟେକ୍ ପାର୍ଟ ଇନ୍ କେମିକାଲ୍ ରିଆକ୍ସନ୍ ଯିଏକି ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇପାରେ ନ ନେଇପାରେ ଆଣ୍ଡ ଅଲୱେଜ୍ ଏକ୍ଜିଷ୍ଟ ଫ୍ରିଲି ଆଣ୍ଡ ସବୁବେଳେ ଏକୁଟିଆ ବିନ୍ଦାସ ଥାଏ ଏକୁଟିଆ ଥାଏ ଏଇଟା ହେଉଛି ଆଟମ୍ ଏବଂ ମଲିକୁଲ ଭିତରେ ଡିଫରେନ୍ସ ଆଉ ଆଟମ୍ ଏବଂ ମଲିକୁଲ କେମିତି ଚିହ୍ନିଆ ଗୋଟିଏ ରହିଲେ ଆଟମ୍ ଏକ ଅଧିକା ରହିଲେ ମଲିକୁଲ ଇଏ ସବୁ ହେଲେ ଆଟମ୍ ଏଇଟା ଭଲ ଆମେ ଦେଖୁଥିବୁ ଜାଣିଦେବା କେଉଁଟା କିଏ ଆଟମ୍ କିଏ ମଲିକୁଲ ଆମେ ଯେମିତି ଦେଖୁଥିବୁ ଜାଣିବା ଇଏ ହେଉଛି ଆଟମ୍ ଇଏ ହେଉଛି ମଲିକୁଲ ଇଏ ହେଉଛି ଆଟମ୍ ଏଲା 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 ମଲିକୁଲ ଏଲା ମଲିକୁଲ ଏଲା ମଲିକୁଲ ଏଲା ମଲିକୁଲ ଏହେଲା ମଲିକୁଲ ଏହେଲା ମଲିକୁଲ ଏକରୁ ଅଧିକା ରହିଲେ ଏମାନେ ସବୁ ମଲିକୁଲ ଏସବୁ ମଲିକୁଲ ଇଏ ମଲିକୁଲ ମଲିକୁଲ ଏଠି ଦୁଇ ଏଠି ଦୁଇ ଏଠି ଦୁଇ ଏଠି ଦୁଇ ଏଠି ଚାରି ଏଠି ଆଠ ଏଠି ତିନିଟା ଇଏ ମଲିକୁଲ ଗୋଟିଏ ନେଖା ରହିଲେ ଆଟମ୍ ଆଉ ଏକରୁ ଅଧିକା ରହିଲେ ମଲିକୁଲ ବୁଝିପାରିଲ ମୁଁ ଆଜି ତୁମକୁ କାହା ବିଷୟରେ ପଢ଼ିଲି କେମିଷ୍ଟ୍ରି କାହାକୁ କୁହନ୍ତି ତା ବିଷୟରେ କହିଲି ମ୍ୟାଟର ବିଷୟରେ କହିଲି ମ୍ୟାଟରଟା କେଉଁଥିରେ ତିଆରି ହୋଇଛି ତା ବିଷୟରେ କହିଲି ଆଟମ୍ ବିଷୟରେ କହିଲି ଏବଂ ମଲିକୁଲ ବିଷୟରେ କହିଲି ତାହେଲେ ଆମେ ଓଭରଅଲ୍ କ'ଣ ଆଣିଲେ ନା ପଦାର୍ଥକୁ ଆମେ ଭାଙ୍ଗିଲେ ପଦାର୍ଥ ହେଲା ମ୍ୟାଟର୍ ମ୍ୟାଟର୍କୁ ଆମେ ଭାଙ୍ଗିଲେ କ'ଣ ମିଳୁଛି ଏଇଟା ହେଲା ମ୍ୟାଟର୍ ପଦାର୍ଥକୁ ଭାଙ୍ଗିଲେ ଆମେ କ'ଣ ମିଳିବ ନା ମଲିକୁଲ ଅଣୁ ମିଳୁଛି ମଲିକୁଲ ମଲିକୁଲକୁ ଭାଙ୍ଗିଲେ କ'ଣ ମିଳୁଛି ନା ଆଟମ୍ ତା ମଲିକୁଲ ବଡ଼ ନା ଆଟମ୍ ବଡ଼ ମଲିକୁଲ ବଡ଼ ଆଟମ୍ ଛୋଟ ନା ନାଇଁ ମଲିକୁଲକୁ ଭାଙ୍ଗିଲେ ଆଟମ୍ ଆଟମ୍କୁ ଯୋଡ଼ିଲେ ମଲିକୁଲ ଏ ଆଟମ୍କୁ ଭାଙ୍ଗିଲେ କ'ଣ ମିଳିବ ନା ତିନିଟା କଣିକା ମିଳିବ ଗୋଟେ ହେଲା ଇଲେକ୍ଟ୍ରୋନ୍ ଗୋଟେ ହେଲା ପ୍ରୋଟନ୍ ଗୋଟେ ହେଲା ନ୍ୟୁଟ୍ରନ୍ ଇଲେକ୍ଟ୍ରୋନ୍ ପ୍ରୋଟନ୍ ନ୍ୟୁଟ୍ରନ୍ ବୁଝିପାରୁଛ ତ ଏମାନଙ୍କୁ କୁହନ୍ତି ଏଇ ଇଲେକ୍ଟ୍ରୋନ୍ ପ୍ରୋଟନ୍ ନ୍ୟୁଟ୍ରନ୍କୁ କୁହନ୍ତି ୟୁନିଭର୍ସାଲ୍ ପାର୍ଟିକିଲ୍ ଏ ୟୁନିଭର୍ସରେ ଯେତେ ପଦାର୍ଥ ଅଛି
सबु कोते तयार हेची सबु भांगिले लास्ट को मिलबो समस्त भांगिले लास्ट को मिलबो इलेक्ट्रॉन प्रोटॉन न्यूट्रॉन इमान को यूनिवर्सल पार्टिकल बाता को फंडामेंटल पार्टिकल फंडामेंटल माने मूल दुआ फाउंडेशन मूल दुआ सबु पदार्थ रे ये अछंदे ए इलेक्ट्रॉन प्रोटॉन न्यूट्रॉन को कोंदी फंडामेंटल पार्टिकल बा यूनिवर्सल पार्टिकल पार्टिकल माने कणिका यूनिवर्सल माने ए यूनिवर्सल जते पदार्थ छै सबु उथ को भांगिले लास्ट को मिलबो आगो मॉलिक्यूल तापर एटम तापर इलेक्ट्रॉन प्रोटॉन न्यूट्रॉन सेति में इमान को यूनिवर्सल पार्टिकल बा फंडामेंटल फंडामेंटल माने फाउंडेशन मूल दुआ प्रत्येक ए इलेक्ट्रॉन प्रोटॉन न्यूट्रॉन तयार हेछि तले इठो कोन जानले मॉलिक्यूल को भांगिले एटम एटम को जोडिले मॉलिक्यूल बुझि पर्छ त मॉलिक्यूल को भांगिले एटम एटम को जोडिले मॉलिक्यूल एटम को भांगिले इलेक्ट्रॉन प्रोटॉन न्यूट्रॉन आ इलेक्ट्रॉन प्रोटॉन न्यूट्रॉन को जोडिले एफ एटम एटम को जोडिले मॉलिक्यूल मॉलिक्यूल मान को जोडिले हो मैटर बुझि पाइलो आज भाई एति कि मु आज जति पढेली त मैक्सिमम 5 10 मिनट लागिवो आकु गोटी गोटी गिरी पढि दबो पढ़ी के आपरे आपरे आमे मु तमु गोटे नोट्स प्रोवाइड करबी से नोट्स सब जहा जहा कहले सब डिटेल्स लिखाय दबो से नोट्स टाकु तमु स्कैनिंग करी पठा जइबो से तमु देखि से नोट टाकु आको तमु कॉपी रे लिखि दबो खातार सेटा लिखि दबो लिखि देला परे तापरे पढिबो को पढले सब दिन सब बुझै जइबो संगे संगे जाई आज पाठ आज पढले बुझि परिबो अदरवाइज आज छाडी काली पढले बुझि परिबो नि ए पाठ बहुत सहज संगे संगे पढ़ी दब तो सब 100% बुझे जीव आ गोटे दिन लेट करदब तो किसी बुझे पारे तुम देखे बाघ भाया लगे साइंस पाठ बहुत सहज आउ बहुत कष्ट ओके आज ये फिर नेक्स्ट क्लास आउ थे देखा हाँ बाय।